ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ କୂଳରେ ଅଛି। ଏହି ନଦୀର ପାଣି ବର୍ତ୍ତମାନ ସୁଦ୍ଧା ପ୍ରବଳ ମାତ୍ରାରେ ବଢ଼ିବାରେ ଲାଗିଛି। ସୂଚନାଯୋଗ୍ୟ ଥିଲା କି କାଲି ଝାଡ଼ଖଣ୍ଡ ରାଜ୍ୟର ବା ଝାଡ଼ଖଣ୍ଡ ସୀମାର ଯେଉଁ ଡ୍ୟାମ୍ଟି ଅଛି, ଗାଲୁଡ଼ିଆ ଡ୍ୟାମ୍, ସେଥିରୁ 8 ଗେଟ୍ ଛଡ଼ା ଯାଇଥିଲା। ସେଥିରୁ 1 ଲକ୍ଷ କ୍ୟୁସେକ୍ ପାଣି ବାହାରୁଥିଲା। ଆଜି ସୁଦ୍ଧା ସେଠାରେ ଟୋଟାଲ ମୋଟ 16 ଗେଟ୍ ଛଡ଼ା ଯାଇଛି, ଯାହାଫଳରେ କି 4,25,000 କ୍ୟୁସେକ୍ ପାଣି ଛଡ଼ା ହେଉଛି ଏକ୍ସଟ୍ରା। ତ ବର୍ତ୍ତମାନ ସୁଦ୍ଧା ପାଣି, ବର୍ତ୍ତମାନ ଟାଇମ୍ ହୋଇଗଲାଣି ପାଖାପାଖି 3:30 ହେଲାଣି। ଏଇ ଟାଇମ୍ରୁ ଏତିକି ପାଣି ବଢ଼ିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଏକ୍ସଟ୍ରା ପାଣି ଛଡ଼ା ଯାଇଥିଲା ତାହା ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ବର୍ତ୍ତମାନ ସୂଚନାଯୋଗ୍ୟ ଅଛି କି ନଦୀ କୂଳରେ ଯେଉଁ ବସ୍ତି ବା ଯେଉଁ ଗାଁ ଗୁଡ଼ାକ ଅଛି, ସେମାନଙ୍କର ନିଜର ସତର୍କତା ସହିତ ସେମାନେ ସତର୍କ ହୋଇଯାଆନ୍ତୁ, କାହିଁକିନା ପାଣି ଆହୁରି ଅଧିକ ମାତ୍ରାରେ ବଢ଼ିବାରେ ଲାଗିବ। ତ ଏଥିପାଇଁ ସୂଚନାଯୋଗ୍ୟ ଅଛି କି ଯେଉଁ ନଦୀକୂଳମାନଙ୍କରେ ଯେଉଁ ବନ୍ଧ, ନଦୀ ବନ୍ଧ ଯେଉଁଠି ଦୁର୍ବଳତା ଅଛି, ତାହା ମଧ୍ୟ ବାଲିବସ୍ତା ମାଧ୍ୟମରେ ସଜାଡ଼ି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଠି କିଛି 15-20 ମିଟର ବନ୍ଧ ଗୋଟିଏ ଦୁର୍ବଳତା ପରିସ୍ଥିତିକୁ ଲକ୍ଷ୍ୟ କରି ଏଠାରେ ବାଘାବାଡ଼ିର ରାଜପୁର ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ମଧ୍ୟ ଆସନ୍ତି, ପରିସ୍ଥିତିକୁ ଲକ୍ଷ୍ୟ କରିକି ଏଠାରେ ବା ପରିସ୍ଥିତିକୁ ଅନୁଧ୍ୟାନ କରିକି ଏଠାରେ ବାଲିବସ୍ତା ମଧ୍ୟ ସହଯୋଗ କରିଛନ୍ତି। ତା ମଧ୍ୟ ଅଛନ୍ତି ୱାର୍ଡ଼ ମେମ୍ବର ବନ୍ଧୁ, ସାଥିରେ 2 ଆସି ପରିସ୍ଥିତି ଏଠାରେ ସବୁ ପ୍ରକାରର ବ୍ୟବସ୍ଥା ସାମ୍ନା କରନ୍ତୁ।